ଶୀତ ଦିନରେ ଦେଖିବେ ସମସ୍ତଙ୍କର ଏଇଟା ପ୍ରଥମ ଚଏସ୍ ହେଇଥାଏ ଯେମିତି ଆମର ବଗିଚାରେ ଯାହା ଯେତିକି ଗଛ ଲାଗୁନା କାହିଁକି କିନ୍ତୁ ଆମର ଶୀତ ଦିନ ହେବ ମାନେ ସାଙ୍ଗେ ସାଙ୍ଗେ ଗେଣ୍ଡୁ ଚାରା ଗୁଡ଼ାକ ଆଗେ ଆସିବ। ତ ମୋର ଏଠାରେ ଗେଣ୍ଡୁ ଚାରା ମୁଁ ଏଇଠି 4 ବର୍ଷ ପାଖାପାଖି ହେବ ଯେଉଁ ଗଛ ଲଗାଉଛି 4-5 ବର୍ଷ ହେବ। ତ ସବୁ ପ୍ରଥମେ ମୁଁ 3-4 ପ୍ରକାର ଗେଣ୍ଡୁ ରଖିଥାଏ କଲେକ୍ସନ୍, ତାପରେ ଯାଇକି ଆଉ ଅନ୍ୟ ଗଛ ପାଖକୁ ମୁଁ ଯାଏ। ତ ଏଥର ବି ମଧ୍ୟ ମୁଁ ସେଇ 4-5 ପ୍ରକାର ଲଗେଇଛି, ଭାବିଛି ଏଥର କିଛି ନୂଆ ଆଣିବି ବୋଲି, କିନ୍ତୁ ନୂଆ ଏଥରକ ଆଣି ହେବନି ଲାଗୁନି କାହିଁକିନା ମଞ୍ଜି ଗୁଡ଼ାକ ଗ୍ରୋ ହେଉନାହିଁ ଆଣିଲା ବେଳକୁ ବି। ଯାହା ଯେତିକି ପୁଆ ଆଣିଲି ଯେଉଁଟାକି ଆମର ଚାରା, ତ ମାୟା ଗେଣ୍ଡୁ ଆଣିଛି, ବାରମାସୀ ଗେଣ୍ଡୁ ଆଣିଛି, ଇଣ୍ଡିକା ଗେଣ୍ଡୁ ଆଣିଛି, ଖଟିକି ଗେଣ୍ଡୁ ଆଣିଛି। ତ ଏଇ 4ଟା କଲେକ୍ସନ୍ ରଖିଛି, କିନ୍ତୁ ବ୍ଲୁ କଲର୍ର ଗେଣ୍ଡୁ ଲଗାଇବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ସେଟା କେବଳ ଅନଲାଇନ୍ରେ ହିଁ ମିଳୁଛି, ଅଫଲାଇନ୍ରେ ମିଳୁନି। ମୁଁ ଭାବିଥିଲି ଅଫଲାଇନ୍ରେ ହିଁ ମିଳିଯିବ, ସେଥିପାଇଁ ଅଫଲାଇନ୍କୁ ହିଁ ଭରସା କରିଥିଲି, କିନ୍ତୁ ଅଫଲାଇନ୍ରେ ସେଟା ଆଭେଲେବୁଲ୍ ନାହିଁ। ଅନଲାଇନ୍ରେ ମିଳିବ, ଅନଲାଇନ୍ରେ କେବଳ ତା'ର ସିଡ୍ସ ମିଳିବ, ଚାରା ତ ଆଦୌ ମିଳିବନି। ଆଉ ସେ ସିଡ୍ସ ବି ଗ୍ରୋ କରିବାକୁ ବହୁତ ହି ସମୟ ଲାଗିବ, ସେଥିପାଇଁ ଏଥରକୁ କ୍ୟାନସଲ୍ କରାହେଲା ବ୍ଲୁ ଗେଣ୍ଡୁକୁ। ତ ନେକ୍ସଟ ଇୟର୍କୁ ଲଗା ହେବ ଭାବିଛୁ। କିନ୍ତୁ ଆମର ପ୍ରତ୍ୟେକ ବର୍ଷ ଯେଉଁ 4ଟା ଚାରା ଲାଗେ ଆମର ଗେଣ୍ଡୁ ଉପରେ, ତ ଏଥିରେ ବି ମଧ୍ୟ ସେମ୍ରେ ଲାଗିଲା। ଆମର 4ଟା କଲେକ୍ସନ୍ ରହିଲା, ମାୟା ଆଉ ତା ସହିତ ଇଣ୍ଡିକା, ବାରମାସୀ ଗେଣ୍ଡୁ, ତା ସହିତ ହେଉଛି କଟକି ଗେଣ୍ଡୁ। ତ ଏଇ 4ଟା ରହିଲା। ତ ଏଥରକ ହେଉଛି 2ଟା କଲେକ୍ସନ୍ ନିଆ ହେଇସାରିଛି ଅଲରେଡ଼ି, ଆମ ବଗିଚାକୁ ନେଇକି ଲଗା ହେଇସାରିଛି। ଆଉ 2ଟା କିଛିଟା ନେଉଛୁ। ଆଉ ଦେଶୀ ଗେଣ୍ଡୁ ବି ମଧ୍ୟ ଆମ ପାଖରେ ଅଛି। ଦେଶୀ ଗେଣ୍ଡୁଟା ଆମର ପୂର୍ବରୁ ଲାଗିଛି, ଆମର ଡାଳ ଆଣିକି ଲଗେଇଥିଲୁ ବହୁତ ଦିନ ଆଗରୁ, ଚକ୍ରତୀର୍ଥରୁ ଆଣିଥିଲେ ଯେଉଁଟାକି ଆମର ମୟୂରଭଞ୍ଜରୁ। ତ ତା'ର ଡାଳ ବି ଲାଗିକି ସେ କଢ଼ ଆସିଲାଣି। ଆଉ ଏବେ ଯେଉଁ ନୂଆ ଲାଗିଥିଲା ସେ ବି ବଢ଼ିଆ ଗ୍ରୋଥ୍ ହେଇଛି, ଏବେ କିନ୍ତୁ ତା'ର ଉପର ବ୍ରାଞ୍ଚ ପିଞ୍ଚିଂ ହେଇଛି। ତ ଆଜି ବି ଭାବିଛି କିଛିଟା ଚାରା ନେଇଯିବି, ଯେଉଁଟାକି ବାରମାସୀ ଆଉ ମାୟା ଗେଣ୍ଡୁ ଆଉ ଇଣ୍ଡିକାଟା ନେଇକି ଲଗା ହେଇସାରିଲାଣି। ତ ଇଏ କିନ୍ତୁ ମୋର ସେବତୀ ଚାରା ବି କିଛି ଭାବିଛି ନେବି। ତ କେଉଁ କଲର୍ର ନେଉଛି ଆଉ ଏଥିରେ କ'ଣ କଲର୍ ଭେରାଇଟି ଅଛି ମୁଁ ଜଣାଇ ଦେଉଛି। ଏଥିରେ ପିଙ୍କ୍ ଅଛି, ୟେଲୋ ଅଛି, ରେଡ଼୍ ଅଛି, ଆଉ ତା ସହିତ ହେଉଛି ପିଚ୍ କଲର୍ ଅଛି, ଆଉ ପର୍ପଲ୍ ଅଛି। ଗଛ ସବୁ ଆସିଛି, ବହୁତ ଅଲଗା ଅଲଗା ନୂଆ ନୂଆ ଗଛ ଆସିଛି। ସେବତୀ ଗୋଟେ ଆସିଛି ଯେଉଁଟାକି ଆମର ଗଛ ସବୁ ଆଣିକି ଆମେ ପ୍ରଥମେ ଛାଇରେ ରଖିଦେଇଥିଲୁ, ଛାଇରେ ରହିଲା ପରେ ଏବେ ଆମେ ତାକୁ ରିପୋର୍ଟିଂ କରିବୁ। ଏଇଠି ଆଣିକି ରଖିଦେଇଥିଲୁ। ଆଉ ଏଠି ହେଉଛି ଆମର 2ଟା ନୂଆ ଗଛ ଏଥର ଏକ୍ସଟ୍ରା ଆସିଛି। ଆଉ ଏଥିରେ ସବୁ ଛୋଟ ଛୋଟ ସବୁ କ'ଣ ଗଛ ଆସିଛି, ଡାଲିଆ ଆସିଛି, ଆହୁରି ବହୁତ ଭେରାଇଟି ଆସିଛି। ଚାଲନ୍ତୁ କାଢ଼ିବା। ଏଇ ନର୍ସରୀରେ ଯେଉଁ ଛୋଟ ଛୋଟ ଚାରା ଗୁଡ଼ାକ ବହୁତ ବଢ଼ିଆ ମିଳିଥାଏ। ଆଉ ବଡ଼ ବଡ଼ ଗଛ ପାଇଁ ଅଲଗା ଗୋଟେ ନର୍ସରୀ ଅଛି ଯେଉଁଠି ମୁଁ ଆଣେ ବଡ଼ ବଡ଼ ଗଛ ଯାହା ଯେତିକି କଲେକ୍ସନ୍, କିନ୍ତୁ ଛୋଟ ଚାରା ଯାହା ଯେତିକି ମୋତେ ସେଠି ମିଳିନଥାଏ ଭଲ ଭାବରେ ଭେରାଇଟି। ତ ସେଥିପାଇଁ ମୁଁ ଏତେ ଦୂରକୁ ଯିବାକୁ ମୋତେ ପଡ଼େ। ଆଉ ସେଇଠି ହିଁ ବହୁତ ଭେରାଇଟି ସବୁ ଥାଏ ଛୋଟ ଛୋଟ ଚାରା। ଆଉ ଛୋଟ ଚାରା ଗୁଡ଼ାକ ସବୁ ଗ୍ୟାରେଣ୍ଟି ଉପରେ ସବୁ ଲାଗେ। ସେଠି ଗୋଟେ ବି ଯାହା ବି ମୁଁ ଆଣେ ନା, ଗୋଟେ ବି ନଷ୍ଟ ହୁଏନି, ସବୁ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରେ ଆଉ ବହୁତ ବଢ଼ିଆ ଭାବରେ ବଞ୍ଚିଥାଏ। ଆଉ ଯେଉଁଠୁ ଅଲଗା ଆଡ଼ୁ ନା ଏତେ ଭଲ ଛୋଟ ଚାରା ନଥାଏ। ଆଉ ତା ସହିତ ଛୋଟ ଚାରା କ'ଣ, ତା ସହିତ ହେଉଛି ବଡ଼ ଯେଉଁ ଗଛ ନା, ବଡ଼ ଗଛର କଲେକ୍ସନ୍ ଟିକେ ଅଲଗା ଥାଏ। ଆଜି ଆସିଛି ବାରମାସୀ ଗେଣ୍ଡୁ, ମାୟା ଗେଣ୍ଡୁ, ଡାଲିଆ। ସାଙ୍ଗେ ସାଙ୍ଗେ ଆଣିବା ଭିତରେ ବି ସବୁ ଝାଉଁଳିଗଲାଣି। ଏଠି ସବୁ ନୂଆ ଗଛ ଆସିଛି। ସବୁର ପ୍ରାଇସ୍ ଆସିବ 5ରୁ 10 ଭିତରେ, କିନ୍ତୁ ଡାଲିଆ ଗୁଡ଼ାକ ଆସିବ 15 ଟଙ୍କା। ଆଉ ସେଠି ଯେଉଁଠୁ ମୁଁ ଚାରା ଗୁଡ଼ାକ ଆଣିଲି ସେଠି ଏତେ ବଡ଼ ଗଛ ଗୁଡ଼ାକ ଏତେ ଭଲ କଲେକ୍ସନ୍ ନାହିଁ। ବଡ଼ ଗଛ ପାଇଁ ମୁଁ ଅଲଗା ଜାଗାକୁ ଯାଏ, ଅଲଗା ନର୍ସରୀ। ଆଉ ସେଠି ବି ଏତେ ଛୋଟ ଚାରାର କଲେକ୍ସନ୍ ଭଲ ନଥାଏ, ତ ସେଥିପାଇଁକା ମୁଁ ଟିକେ ଅଲଗା ଯାଏ। ତ ଏଇଟା କ'ଣ କେଲେଣ୍ଡୁଲା ପ୍ରଥମେ କାଢ଼ିଦିଏ, ତାପରେ ଚିନି ହବ। ଏ ଗଛର ମାନେ ଜୀବନ ନାହିଁ, ସେହିବା ସେ ଆରଥରକ ସେଇଭଳିଆ ଗଛ ଆଣିଥିଲେ, ସେ ଗଛରେ ବି ସେଇଭଳିଆ ଜୀବନ ନଥିଲା। ଏବେ ସେ ଗଛ ଦେଖିବେ ପୁରାପୁରି ମାନେ ଦେଖିଲା ବେଳକୁ ମନ ପୁରା ଖୁସି ହେଇଯିବ ସେ ଗଛ ଦେଖିଲେ। ଶୀତ ଦିନ ପ୍ରଥମେ ଗଛ ଲଗାଇବା ମାନେ ଏଇଭଳିଆ ଅବସ୍ଥା ହେବ, କିନ୍ତୁ ତାପରେ ଯେତେବେଳେ ନୂଆ ମାଟିରେ ଟଚ୍ ହେଇଯିବ ନା, ତାପରେ ଗଛର ମାନେ ନୂଆ ଲୁକ୍ ଆସିଯିବ।
देखो कौन कौन आज सब अणाई जो मु आज माने सब छोट छोट चारा आनी ये सब माने बहुत प्राइस कम माने छोट चारा पाई सेटिके जिबे बहुत कम प्राइस रे पाइबे आ बड़ गछ पाई जदी आनियार प्लानिंग सेमती थिबो ना बड़ गछ जेमती बड़ आडेनियम गछ किंबा मंदार गछ एमती गछ पाई हेले मु अलगा नर्सरी जाय जोटा कि हमर भद्रक रे अछि किंतु ये छोट चारा पाई मते टे दूर के जिबा हुए सेटी कलेक्शन टे भला थाए आ गछ गुडा भी बहुत ही हेल्दी थाए आ ता सहित होची बहुत कम प्राइस रे भी मते मिले यार सब बेबी लीफ गुड़ाक देखिए हलदिया पड़ी आसलानी कहीं बेबी लीफ गुड़ाक प्रथम छिड़ेबा दरकार जे जाए बेबी लीफ बाहरी ना गचरू से जे गचर नुआ ग्रोथ आसबनी ग्रोथ जमर भी देखा पाइबे जिते बेबी ब्रांच बेबी लीफ रो माने कटिंग हम बा प्रनिंग हम तापर देखिए बढ़िया भाव में कुआ बाहर मुझे भी आरथरक आनी नर्सरी हजबैंड आनी सब लगेला जिते भल भाव सेट हो गला ना सेट हो गला सब पिंचिंग कराला बेबी लीफ गुड़ाक एवं बढ़िया भाव में ग्रोथ कर वीडियो शेष में देखी केमती भाव में पुराणा गछ गुड़ा लगी ग्रोथ कर यार भी बेबी लीफ गुड़ाक बाहर किंतु एबे जेहेतु गछ गुड़ाक बहुत नाजुक अच्छे तो एमती रिपोर्टिंग कर देती सेट होगला भल भाव में पिंचिंग कराब तो ये संगे संगे पिंचिंग कले गछ गुड़ा डैमेज हो तो ये है मोर एटा माया गेंडू बोधे तलू जो बारमासी गेंडू एटा माया गेंडू एटा माया गेंडू बारमासी गेंडू गुड़ा सब आम छोट बगीचार लगा आज अणाइला ये हूँ मोर डालिया एथिरे सब पिलियक्स प्लांट अच्छी फैंसी प्लांट अच्छी ता सहित स्टॉक प्लांट अच्छी बर्बेना प्लांट अच्छी ता सहित गजनिया भी अच्छी अच्छा से फटर जा जा छी सब अणाई छी एगो अछि हमर किछि आ किछि अछि आम गार्डन को आज कौन कौन गछ आसला आ 2 दिन आगु जो गछ आसला से भी की गछ आपन को पिक दे दउची सेंड कर दउची आपन देखंतु की गछ सब आसी आ एतिक सारा गछर प्राइस भी 5 टंका भीतर आसीबो तार गछ गुडा एतिक बड़ बड़ भीतर आसीबो बेसी बड़ आसीबोनी आ ये होची 10 रु 15 दिन लागिबो एको ग्रोथ होबा को पूरा बढ़िया भाव ग्रोथ हेकरी नुआ ब्रांच भी पूरा डेवलप करियो बढ़िया भाव तो एको मात्र 7 रु 8 दिन किंबा 10 रु 15 दिन भीतर लागिबो तो मोर जो गछ लगे थी मात्र 7 दिन होती तो 7 दिन भीतर से गछ के ग्रोथ होती आपको भी एबे देखो केते सुंदर ग्रोथ होती तो एबे एक मु रिपोर्टिंग करी या माटी भी तैयारी हम ता सहित डालिया गचर आपन गोटे भल जिनस देखे दूसरी डालिया गचर देखो ये सब माने कटिंग होकर ये सब बाली रे पोता होकर सब रूट डेवलप कराई जोटा कि हमर कटिंग रू ग्रो कराई देखि पड़े ये जो पुराना सब माने डालिया गछ थाए किंबा नुआ सब बड़ बड़ धर हो जाए 12 मासिया डालिया किछि तार कटिंग सब आनिकी एबला बाली रे पुति देले से सब कटिंग ग्रो होता है रूट डेवलप होता है ताको ही से 15 टका लेखा माने सेल करछंती एको जदि बड़ कुंडल लगे देकी जदि ताको किछि दिन ताको सेमती रेस्ट दे देबे तापर हूँ गछटा टिके ग्रो हो तार प्राइसटा किंतु से बेला हाई आसो जमी 50 रु 60 कि 80 भीतर आसो आ जदि ये छोट छोट चारा आनिबे बहुत कम आसो जमी 10 रु 15 टका भीतर तो आमर आज 4टा आसी यार किसी बेबी लीफ अच्छी जोड़ा कि पिंचिंग करदेली हलदिया पड़ी जाइए ये गछ को सब रिपोर्टिंग कराब डालिया गछ जेहेतु अधिक स्पेस दरकार अधिक माटी दरकार अधिक हूँ बड़ भी हम गछटा से सब कुंड सुइटेबल नुह सब कुंड माटी सफिसीएंट मिलबनी गोटे बड़ थर्मोकोल पेटे लगेबी आ केते इंचिया पेटे लगे ठीक हम आपको कहबी इतिकी सब प्रकार प्लांट आसी आग पछ होमर
ଏଇଭଳିଆ ଛୋଟିଆ ଛୋଟିଆ ଗ୍ରୋ ବ୍ୟାଗ୍ରେ ସବୁ ଛୋଟ ଚାରାକୁ ଲଗେଇ ଦେଉଛନ୍ତି। 10ରୁ 15 ଦିନ ଲାଗୁଛି ସେ ଗଛ ଗ୍ରୋ ହେବାକୁ। ତାପରେ ସେମାନେ ସେଲ୍ କରୁଛନ୍ତି ସେଇ ଗଛକୁ 25 ଟଙ୍କା ଲେଖାଏଁ। ତ ଏଟାର ହେଉଛି ଦାମ୍ ଅଧିକା ନେଉଛନ୍ତି କି କମ୍ ମୁଁ ତ ଜାଣିପାରୁନି, କିନ୍ତୁ ଗଛ ଗୁଡ଼ାକ ଯେହେତୁ ଭଲ ସେଥିପାଇଁ ମୋର ହେଉଛି ଏଇ ନର୍ସରୀଟା ପସନ୍ଦ। ଆପଣମାନଙ୍କୁ ଏଇସବୁ ଗଛର ପ୍ରାଇସ୍ ହାଇ ଲାଗୁଛି କି କମ୍ ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୋତେ ହେଉଛି ମାନେ ଲାଗୁଛି ଠିକ୍ ଠାକ୍ ଭଳି, କିନ୍ତୁ ଗଛର ସିଚୁଏସନ୍ ଦେଖି ମୋତେ ଲାଗୁଛି ଠିକ୍ ଅଛି। କିନ୍ତୁ ଗଛ ଗୋଟେ ବି ମାନେ ଖରାପ ପଡ଼ୁନି, ସବୁଗୁଡ଼ାକ ଭଲ ଗଛ ପଡ଼ୁଛି। ଆଉ ଭଦ୍ରକରେ ଯେମିତି କିଛି ଭଲ ଯଦି ନର୍ସରୀ ଆପଣଙ୍କ ନଜରରେ ବି ଅଛି ନା, ଭଲ ନର୍ସରୀ ଆଉ କମ୍ ପ୍ରାଇସ୍ରେ ଆଉ ଭଲ ଭଲ ନୂଆ ନୂଆ କଲେକ୍ସନ୍, ତାହେଲେ ମୋତେ ତା'ର ଆଡ୍ରେସ୍ ଦିଅନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ କେଉଁ ସାଇଟ୍ରେ ଅଛି। ମୁଁ ଯାଇକି ସେଥିରୁ କିଛି ଯେମିତି ପ୍ଲାଣ୍ଟ କଲେକ୍ଟ କରିପାରିବି। ଏସବୁ ପୋର୍ଟରେ ମାନେ ମାଟିର 1% ଭାଗ ବି ନାହିଁ, ସବୁଗୁଡ଼ା ଖାଲି ବାଲିରେ ହିଁ ଲାଗିଛି। କାହିଁକିନା ବାଲିରେ ଲାଗିଲେ ଏଗୁଡ଼ା ଛୋଟ ଛୋଟ ପୋର୍ଟରେ ଯେହେତୁ ଲାଗୁଛି, ଏକୁ ଏମିତି ଖାଲି ତଳୁ ଟିକେ ମାନେ ଟିକେ ପ୍ରେସ୍ କଲେ ବାହାରି ଆସିବ ଯେମିତି। ଆଉ ତା ସହିତ ଚାରା ବି ଭଲ ଲାଗିଥାଏ ବାଲିରେ। ପ୍ରଥମେ ଗଛ ଗୁଡ଼ାକ ମୁଁ ବାହାର କରିଦିଏ, ତାପରେ ମାଟି ତ ସବୁ ରେଡ଼ି କରିକି ରଖିଛି। ମାଟି ସହିତ ଖତ, କୋକୋପିଟ୍ ଆଉ ଯାହା ଯେତିକି ସବୁ ମାଟିରେ ନିମଖୋଲି ପାଉଡ଼ର ମିକ୍ସ କରିବା କଥା ସବୁ ପରସେଣ୍ଟେଜ୍ ଅନୁସାରେ ମିକ୍ସ କରିକି ରଖିଛି। ଖାଲି ଏ ଗଛ ଗୁଡ଼ା ଖାଲି ଲଗେଇବି, ତ ସେଥିପାଇଁ ପ୍ରଥମେ ବାହାର କରିଦିଏ, ଲଗେଇବାକୁ ସହଜ ହେବ। ये ସବୁ କିଛି ଲାଗିଛି ଖାଲି ବାଲିରେ, ମାଟିର ପରସେଣ୍ଟ ତ ସେମିତି କିଛି ନାହିଁ ଖାସ୍, ଖାଲି ସବୁ କିଛି ଲାଗିଛି ବାଲିର ମଞ୍ଜି ପକେଇ ଉଠୁଛନ୍ତି। କିଛି ବି ମାନେ ଏଥିରେ ମାଟିର ପରସେଣ୍ଟ ମାନେ 10% ବି ନାହିଁ ମାଟିର, ଖାଲି ବାଲି। କେନ୍ଦୁ ଚାରା ବି ଲାଗିଛି ଖାଲି ବାଲିରେ, ଖାଲି ବାଲିମୟ। ଡାଲିଆ ବି ଲାଗିଥିଲା ଖାଲି ବାଲିରେ, ଥଣ୍ଡା ଜାଗାରେ। ଏବେ ଗଛ ଲଗେଇବାରେ ଆମେ ଲାଗି ପଡ଼ିଲୁ। ତ ଆଜିର ବ୍ଲଗ୍ଟି ଏଇ ରଖିଲି। ଭଲ ଲାଗିଥିଲେ ଗୋଟେ ଲାଇକ୍ ସେୟାର କରିବେ। ରହିଲି, ବାଏ ବାଏ।